କରୋନା ମିଶାଇଲା ମା ପୁଅଙ୍କୁ। 22 ବର୍ଷରୁ ଘର ଛାଡ଼ି ଚାଲିଯାଇଥିବା ପୁଅ ଫେରିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୁଳ ଗାଁରେ ମା ପୁଅ ମିଳନର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ପରେ ପୁଅ ଫେରିବା ଦେଖି ମା ଭାବ ବିହଳ ହୋଇଯାଇଛି। ଆଖିରୁ ଝରି ପଡ଼ୁଛି ଖୁସିର ଲୁହ। ପୂର୍ଣ୍ଣଚନ୍ଦ୍ର ଦୀର୍ଘ 22 ବର୍ଷ ଧରି ଜମ୍ମୁ କାଶ୍ମୀରରେ ରହିଯାଇଥିଲେ। ଆର୍ଥିକ ଅନାଟନ ଯୋଗୁଁ ସେ ଘରକୁ ଫେରିପାରୁନଥିଲେ, କିନ୍ତୁ କରୋନା ପାଇଁ କିଛି ଓଡ଼ିଆ ଶ୍ରମିକ ନିଜ ଭିଟା ମାଟିକୁ ଫେରୁଥିବା ଜାଣିବା ପରେ ସେମାନଙ୍କୁ ପୂର୍ଣ୍ଣଚନ୍ଦ୍ର ନିଜର ଦୁଃଖ କଥା କହିଥିଲେ। ସେମାନେ ମଧ୍ୟ ପୂର୍ଣ୍ଣଚନ୍ଦ୍ରଙ୍କୁ ସାହାଯ୍ୟ କରିବେ ବୋଲି ସାହସ ଦେଇଥିଲେ। ନୟାଗଡ଼ର କିଛି ପ୍ରବାସୀ ଶ୍ରମିକ ପୂର୍ଣ୍ଣଚନ୍ଦ୍ରଙ୍କୁ ଭୁବନେଶ୍ୱର ଆଣି ବାଲୁକାଙ୍କୁ ଆସୁଥିବା ଏକ ଗାଡ଼ିରେ ଛାଡ଼ିଥିଲେ। ପୂର୍ଣ୍ଣଚନ୍ଦ୍ର ବଡ଼କୁଳ ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରହିବା ସମୟରେ ମାଙ୍କ ପାଖରେ ପହଞ୍ଚିଥିଲା ପୁଅ ଫେରିବାର ଖବର। ଏହାପରେ ଭାବ ବିହଳ ହୋଇପଡ଼ିଥିବା ମା ପୁଅ ପାଖେ ପହଞ୍ଚି ଅତି ଆନନ୍ଦର ସହ ଘରକୁ କୋଳେଇ ନେଇଥିଲେ। ଏପରିକି ଖୁସିରେ ପୁଅକୁ ନିଜ ହାତରେ ଖୁଆଇ ଦେବା ସହ ପାଣି ପିଆଇ ଦେଇଥିଲେ। ଦୀର୍ଘ ବର୍ଷ ପରେ ପୁଅକୁ ପାଇ ମାର ଆନନ୍ଦ କହିଲେ ନ ସରେ। ବୋଉ ଆଶା କରି ଯେଉଁ ଦିଅ ଦେଉଳ ଖଡ଼ି ଖୁଡ଼ା ମୋ ଜୀବନ ଶେଷ ହେଇଗଲା। ଭାଇ ମୋର ଥାଇକି ଗାଡ଼ି ଗଲା, ମାମୁପ ଭାଇଟା ଯେଉଁ କହୁଛି ହେଲା ଦୁଃଖେ ପା ତୋ ନା ତ ଦୁଃଖୀ ତ ଦୁଃଖୀ, କେଉଁଠୁ ଭିକ ମୁଠାରେ ମାଗିକି ଆଣୁଛୁ, ପେଟ ପାଳିବୁନୁ, କାହିଁକି ପୁଅ ପୁଅ ହେଉଛୁ, ପୁଅ ଆଉ କ'ଣ ଦେଖିବୁ ନା ପୁଅ ଅଛି ପାଖରେ। ଏହା ବୁଝେଇ ବୁଝେଇକି ଭାଇମାନେ ତମେ ପୁଅ ଝିଅ ଧରି ଘର ଗଲ, ମୁଁ ଏତେ ଅବସ୍ଥା ହେଲି, ମୁଁ ନାରା ଖାରା ହେଲି ଗୋଟେ ବୋଲି ସଂକାଳି ମୋର ମୋ ମନ କେତେ ଆନନ୍ଦ କେତେ ଖୁସି ଲାଗୁଛି, ମନ ଆନନ୍ଦ ହବ, ଗାଁ ଡାକର ସମସ୍ତଙ୍କର ମନ ଆନନ୍ଦ ହବ, ସମସ୍ତଙ୍କର ମନ ଖୁସି ସବୁ। ଘରୁ ଟି ବାପା ମାଆ ଟିକେ ଝଗଡ଼ା ହେଇଯାଇଥିଲା, ତ ପିଲାଳିଆ ବୁଦ୍ଧି ଆଜ୍ଞା, ତ ମୁଁ ସେଇଟା ପିଲା ଯାହା ମୁଣ୍ଡରେ ଝୁକିଲା, ତ ଗାଁର ଭାଇ ଯାଉଥିଲେ ଠିକାଦାର, ସିଏ ଭାଇ ହେବେ, ସେ ତାଙ୍କ ରାତିରେ କାଶ୍ମୀର ଆଡ଼େ ଯାଇଥିଲି ହେରି, ତ କାଶ୍ମୀରରୁ ଫେରି ପଞ୍ଜାବକୁ ଆସିଲି ହେରି, ପଞ୍ଜାବରୁ ଫେରି ମୁଁ ଯାହାଫଳରେ ସେ ଜମ୍ମୁ କାଶ୍ମୀର ଆଡ଼େ ପଡ଼ିଲି। କଳାହାଣ୍ଡି ଲୋକ କିଏ ମିଳିଲେ ମୋତେ ନେଇଗଲେ ସିଆଡ଼େ, ସିଆଡ଼େ ରହିଲି ରହିଲି ଆଜ୍ଞା, ସେ ଯାହା କମ ମୋତେ ଦିଆଡ଼ି କେତେବେଳେ ଯାଏ କେତେବେଳେ ନାହିଁ, ମାସକରେ କେହି 7-8 ଦିଆଡ଼ି ଲଗାଏ, ତାପରେ ସେଇଆକୁ ପଇସା ବଚେନି ଖାଇ ପିଇକି ସେ ବରାବର ହେଇଯାଉଥାଏ। ଆସିବା ମନେ ପଡ଼େ ହେଲେ ମୁଁ ଆସିପାରୁନଥାଏ, ପଇସା ନଥାଏ ତ ମୁଁ ନାଚରେ ସରମରେ ଆସୁନଥିଲି। ରାଗରେ ବାପା ଦୁଇପଦ କଥା କହିଥିଲେ। ଏତିକିରେ ପୂର୍ଣ୍ଣଚନ୍ଦ୍ର 15 ବର୍ଷ ବୟସରେ ଘର ଛାଡ଼ି ପଳାଇଥିଲେ। କମ୍ ପାଠ ପଢ଼ିଥିବା ପୂର୍ଣ୍ଣଚନ୍ଦ୍ର ଆର୍ଥିକ ଅନଟନ ଯୋଗୁଁ ଆଉ ଘର ସହିତ ଯୋଗାଯୋଗ କରିପାରିନଥିଲେ। ପୁଅ ଘର ଛାଡ଼ି ଚାଲିଗଲା ପରେ ବାପା ଆର ପାରିକୁ ଚାଲିଗଲେ। ଏହାପରେ ବୁଢ଼ୀମା ବହୁ ଦୁଃଖ କଷ୍ଟରେ ଦିନ କାଟୁଥିବା ବେଳେ ପୁଅ ନିଶ୍ଚିତ ଫେରିବ ବୋଲି ତାଙ୍କର ବିଶ୍ୱାସ ଥିଲା। ଆଉ ଏବେ ମାର ସେ ବଣଦୋକାନୀ ତାର ପୁଅକୁ ଫେରାଇ ଆଣିଛି। ଆଜି ଭଗବାନଙ୍କର କି ପ୍ରକାର ଲୀଳା, ଆଜି ଯେତେବେଳେ ସମଗ୍ର ବିଶ୍ୱକୁ କରୋନା ମାଡ଼ି ବସିଛି ଠିକ୍ ସେହି ସମୟରେ ପୁଅ ଫେରି ଆସିଲା ତାଙ୍କ ଘରକୁ। ତେଣୁ ଏତେ ବଡ଼ ଖୁସିର କଥା ଯେ 22 ବର୍ଷ ପରେ ଆଜି ଗୋଟେ ପୁଅ ତା ମାଆ କୋଳକୁ ଫେରି ଆସିଛି, କିନ୍ତୁ ସେ ଯେଉଁ 22 ବର୍ଷ କାଳ ସେ ଯେଉଁ ଅଲଗା ହୋଇକି ରହିଲେ ଘରଠୁ, ତାଙ୍କ ମନରେ ବହୁତ କଷ୍ଟ ହୋଇଥିବ ଏବଂ ଆମ ସାଇ ଭାଇ ସମସ୍ତେ ତାଙ୍କ ପରିବାର ଏମାନଙ୍କ ମନରେ ବି ବହୁତ କଷ୍ଟ ଯନ୍ତ୍ରଣା ହୋଇଥିଲା, କିନ୍ତୁ ଆଜି ସମସ୍ତେ ଯେତେବେଳେ ସେ ଫେରି ଆସିଲେ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଏତେ ବଡ଼ ଖୁସିର କଥା, ଚାରିଆଡ଼େ ତ ସବୁ ହେଲା କରୋନା, ଲୋକ ଯିଏ ଯୁଆଡ଼େ ଥିଲେ ଆସିଲେ, ସିଏ କାହା ସହିତ ପ୍ରଲୋଭନରେ ଥିଲା କି କିଏ ତାକୁ ରଖିଥିଲା, ଭାଗ୍ୟବସ୍ତୁ ସିଏ ଆସିକି ପହଞ୍ଚିବା ପରେ ଆମେ ସମସ୍ତେ ଖୁସି ହେଲୁ, ଗଲୁ ତାକୁ ଦେଖିବାକୁ। ମୁଁ ଦେଖିବା ପରେ ମୁଁ କହିଲି ନାଇଁ ପିଲା ଆମର, ଆମକୁ ସମସ୍ତଙ୍କୁ ଚିହ୍ନିଲା, ମାମୁଁ ବୋଲି ନମସ୍କାର ହେଲା, ତାପରେ ଆସିଲା ଯେମିତି ପିଲାମାନେ ଖୁସିରେ ସବୁ ଯାଇକି ବାଜା ଫାଜା ବଜେଇକି ଆଉ ଗୋଟେ କୋଳାହଳ କରିକି ଆସିଲେ ସମସ୍ତଙ୍କୁ ଗୋଟେ ଖୁସି ହେଲା। ଦୀର୍ଘ ବର୍ଷ ହେଲା ଏକମାତ୍ର ପୁଅକୁ ନ ଦେଖି ମାଆର ଆଖି ତରସି ଯାଇଥିଲା। ତେବେ କରୋନା ଉଭୟ ମା ପୁଅଙ୍କୁ ପୁଣି ଥରେ ମିଶାଇ ଦେଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ଡିନ୍।